ପେପର ବାହାରିବ ସ୍କୁଲରେ ହେଉଛେ ଆଉ ପାଖାପାଖି ଆମର 100 ୟୁନିଟ୍ର ଟାର୍ଗେଟ୍ ଅଛେ ଯେନ୍ତାକି ମାନେ ରେଗୁଲାର ବ୍ଲଡ଼ ସର୍ଟେଜ୍ ହେଉଛେ ଏବେ ବ୍ଲଡ଼ ବ୍ୟାଙ୍କରେ ସେଇଟାକେ ରିକଭର କରବାର ଲାଗି ଆମର ହୀରାକୁଦର ଲୋକାଲ ୟୁଥ୍ ମାନେ ଆମେ ଗୋଟେ ଏଇଟା ଇନିସିଏଟିଭ୍ ଆଇଛେ ମାନେ ଆମେ ବ୍ଲଡ଼ ବ୍ୟାଙ୍କର ସ୍କାର୍ସିଟିକେ ରିକଭର କରବାର ଲାଗି ଟିକେ ଚେଷ୍ଟାରେ ଅଛୁ ଫିର୍ ବି ଏବେ ତ କମ୍ସେ କମ୍ 40 ୟୁନିଟ୍ ହେଇଗଲାନ ଆଉ 60 ୟୁନିଟ୍ ହେଲେ ଆମେ ଭାବୁ ଯେ ଆମର କ୍ୟାମ୍ପଟା ସକ୍ସେସ୍ ହେଲା ବୋଲି ଗେଷ୍ଟ କିଏ ଆସିଥିଲେ ଗେଷ୍ଟ SMC କମିଶନର ଆମର ତ୍ରିଲୋଚନ ମାଝି ସାର୍ ଆସିଥିଲେ ଜଷ୍ଟ ଆସିକିରି ଗଲେ ଲେଡ଼ି ଡୋନର ମାନେ ଥିଲେ ପାଖାପାଖି 20-25 ଜଣ ଦେଇସାରିଲେନ ଆହୁରି 15-20 ଜଣ ଦେବେ ଆଉ ସମ୍ବଲପୁରରୁ ବି ବହୁତ ଜଣ ଏନକରେଜ୍ ହେଇକିରି ଆସୁଛନ୍ ଆମର ୟୁଥ୍ ମାନେ ସୋସିଆଲ ମିଡ଼ିଆରେ ଟିକେ ବେଶୀ ଆକ୍ଟିଭ୍ ଥିଲେ ସେଥିଲାଗି ଟିକେ ମାନେ ଡୋନରମାନଙ୍କୁ ଆକ୍ଟିଭେଟ୍ କରିଛନ୍ ଆଉ ଆସୁଛନ୍ ଇଏ ମାନେ ସମସ୍ତେ ଡୋନର ମାନେ ଉତ୍ସାହିତ ହେଇକିରି ଆସୁଛନ୍ ନାମ କାର୍ତ୍ତିକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲ ରହେ ହଁ ତୋ କିତା ଦିନ ମେହନତ କିଏ କାଁ କାଁ ସାଧନ ଆକ୍ଚୁଆଲି ଆମ ଲୋକ ଜୀବନ ଯେତେ ଗ୍ରୁପ୍ ଖୋଲେ ଥାଏ ଯଦି ଡେଲି ଡେଲି ନିଡ଼ି ପର୍ଯ୍ୟନ୍ତକୁ ଆମ ଲୋକ ବ୍ଲଡ଼ ଡୋନେଟ୍ କରିଥାଏ ଯାହା ବି ଜରୁରତ ପଡ଼ିଥାଏ ଆମ ଲୋକ ପହଞ୍ଚାଇଥାଏ ଆମ ଲୋକ ଗ୍ରୁପ୍ ଥାଏ ତ ଆମ ଲୋକ ସବୁ ଜାଗା ବ୍ଲଡ଼ ସର୍ଟେଜ୍ ବୋଲେ ତ ଏକ କ୍ୟାମ୍ପ ବନାକେ ଚାର ତରଫ ସେ ଆଏ ଆମ ଲୋକ ଜୀବନ ଜ୍ୟୋତି ଜିତନା ଜୁଡ଼େ ହେ ଆର୍ ବାକି ଜିତନା ଜାଣତେ ଜିତନା ଆଦମୀ ତ ଆମ ଲୋକ ହେଲ୍ପ ଦିଏ ହେ ଯୋ ଯୋ କୋ ଲୋକ ବି ପତା ଚଲା ତୋ ଲୋକ ବି ଆଏ ଆପଣ ଆପ ଆ ରହେ ସବକେ ଦେନେ କେ ହାଁ ସବକୋ ଆପଣେ ଆପ ଦେନେ କେ ଆ ରହେ ବ୍ଲଡ଼ ହାଁ ଆପଣେ ଆପ ସବ ଦେନେ କେ ଆ ରହେ ସବକୋ ଖାଲି ମେସେଜ ଦିଏ ଦେ କି ଆମ ଲୋକ ଏସା କର ରହେ କ୍ୟୁକି ଆମ ଲୋକ ଜାଣତେ ହେ ଆମ ଲୋକ ଯୋ 90% ଜିତନା ଟାଇମ କୋ ବି ଜରୁରତ ପଡ଼ତା ହେ ଆମ ଲୋକ ଯାକେ ପୁରା ପହଞ୍ଚାତେ ହେ।